ਨਾਦੀਆ ਪਤਾ ਗਏ ਦਸਨਾ ਤਾਰੇ ਸੁਣਾਂਗੂ ਐਰੀ ਬਾਲਾ ਬਾਟਾ ਪੋਤੇ ਦੇਖਾਓ ਦੁਖੇ ਨਾਏ ਵੀ ਘਰੀ ਆਜੀ ਲਖਮੀ ਨਾਰਾਇਣ ਬਹੁਤ ਬੜਾ ਦਿਨ ਆਮੇ ਇਤੇ ਆਸਰੇ ਇਤੇ ਰਾਸਤੇ ਦੇਖੇ ਵਾਸਤੇ ଆଜି ଜଗନ୍ନାଥ ଲକ୍ଷ୍ମୀଙ୍କୁ ଆଜ୍ଞା ଦେଖେ ବାହାରିଲୁନି ଆମ ମନ ବହୁତ ଦୁଃଖ ହେଉଛି ଆଜ୍ଞା ଆଜି ଏତେ ବଡ଼ ଦିନରେ ଆମକୁ ଦର୍ଶନ ମିଳିଲେନି ମା ଲକ୍ଷ୍ମୀ ବହୁତ ଦୁଃଖ ଲାଗୁଛି ଏତେ ବମ୍ବେରୁ ଆସିବୁ ଡାଇରେକ୍ଟ ବମ୍ବେରୁ ଆସିଲୁ ଆଜ୍ଞା ଆମେ ଦି ମା ଦର୍ଶନ ମିଳିପାରିଲାନି ଆମେ ଦେଖିପାରିଲୁନି ଏତେ ବଡ଼ ଦିନରେ ଆଜି ଏକାଦଶୀ ପ୍ରଥମ ଦିନ ଆଜି ଏଡ଼ ବଡ଼ ଏତେ ବଡ଼ ଦିନରେ ଦେଖିବାକୁ ମିଳିଲେନି ମା ଲକ୍ଷ୍ମୀ ଜଗନ୍ନାଥ ଆମକୁ ଦର୍ଶନ ମିଳିପାରିଲେନି ଆମର ଏତେ ଭାଗ୍ୟ ଛୋଟ ଆଜି ଅଛି ଏ ଭଗବାନ ଏ ଜୟ ଜଗନ୍ନାଥ ଲକ୍ଷ୍ମୀ ମା କେତେ ଆଶାରେ ଆସିଥିଲୁ ଆମକୁ ଦର୍ଶନ ମିଳିଲେନି ମା ଦୟାମୟ ବିଶ୍ୱ ବିହାରୀ ଲୁଚି ରହିଛ ଗାଈ ନୀତି କେତେ ଖୋଜା କରୁଛି ଦେଖା ପାଇବା ପାଇଁ କି ସୁନ୍ଦରମୟୀ ଗଢ଼ିଛ କରି କେତେ ଯତ୍ନ ଭାବି ନ ପାରଇ ସେ କଥା ମୋର ଛୋଟିଆ ମନ ନଦୀ ପଛକେ ଦର୍ଶନ ଥରେ ଶୁଣଙ୍ଗୁ ଆରି ଭଲ ବାଟ ପଥେ ଦେଖାଓ ଦୁଃଖେ ନହେବି ଘାରି।